ଆଜି ସ୍କୁଲ ସରିବା ପରେ ମୁଁ ଆଜି ଆସିଥିଲି ଆମ ବିଲକୁ ବୁଲିବା ପାଇଁ। ଦେଖିଲି ଗୋଟେ ଜିନିଷ, ଦେଖନ୍ତୁ ଆପଣମାନେ। ଜୟ ଶିବ ଶମ୍ଭୁ। ଛୋଟ ପିଲାମାନେ କିଏ ଏଠି ଆସିକି ଖେଳିଛନ୍ତି। ଯାହା ଭଲ ଠାକୁରଙ୍କ ମୂର୍ତ୍ତି କରିବା ସହିତ ଭୋଗ ଫୋଗ ଲଗେଇକି ଯାଇଛନ୍ତି। ବଢ଼ିଆ ଦେଖାଯାଉଛି। ଛୋଟବେଳେ ଆମେ ବି ଏଇଭଳିଆ ଖେଳ କରୁ। ଆଉ ଏବେ ତ ବୟସ ହେଇଗଲାଣି, ଆଉ ବଢ଼ିଆ ବଢ଼ିଆ ଦେଖାଯାଉଛି। ଜୟ ଶିବ ଶମ୍ଭୁ।